ଟିକେ କଲରା। ବିନ୍ସ ମଟର ଗଛ। ନା ସେଇପଟେ ବାଇଗଣ ଅଛି ନା। ଆପଣ ବ୍ଲଗ୍ର କ'ଣ ଦେଖେଇବେ? ଏଠି ଛତୁ ବନା ହୁଏ, ଛତୁ ଚାଷ। ଆଉ କ'ଣ ଅଛି ଫାର୍ମ ହାଉସ୍ର? ଦେଖା ଆଳୁ ଗଛ। କିଛି କ'ଣ ଫାର୍ମ ହାଉସ୍ ତୁମକୁ କେମିତି ଲାଗିଲା ଦେଖିଲ? ବର୍ଷା ଚାଲିଛି ବାଇଗଣ ଗଛର। এইটা কোন কি শাগ? খড়া কোসলা শাগ। এটা আমার কুকুড়া ফার্ম স্টার্ট হয়নি। অমৃতভଣ୍ଡା গছ ବି লাগি যাইছে না। কোবি গছ তো দেখাইলনি, কোবি গছ হয়েছে। হ্যাঁ হ্যাঁ সেটা চারা উঠা লাগছে। ଯାହାକୁ ମାଛ ଦରକାର 2 ମାସ ପରେ କଣ୍ଟାକ୍ଟ କର। କଲରା ହେଇନି, ଦେଖାଅ କୋଉଠି କଲରା ହେଇଛି ଗୋଟେ। କଲରାକୁ ଆମେ ଦେଖାଅ ନା ସେଇଟା
ଆଉ ତମ ଫାର୍ମ ହାଉସ୍ ବୁଲିଲ କେମିତି ଲାଗିଲା ଲାଷ୍ଟକୁ ଟିକେ କହିଦିଅ। ଭଲ ଲାଗିଲା ଫାର୍ମ ହାଉସ୍ ଆସିଲି ଆଜି ବଢ଼ିଆ ଲାଗିଲା ଆଚ୍ଛା ନା ତାପରେ ବି